ପାଟଣାଗଡ଼ରେ ରାସ୍ତା କାମକୁ ନେଇ ନବନିର୍ବାଚିତ ପାଟଣାଗଡ଼ ବିଧାୟକଙ୍କ ଫଇସଲା ଅନ୍ ଦ ସ୍ପଟ୍। ଜଣେ ସରକାରୀ ଅଧିକାରୀଙ୍କୁ ଉଠବସ୍ କରାଉଥିବାର ଭିଡିଓ ଭାଇରାଲ। ମାଡ଼ ମାରିବାକୁ ଦେଲେ ଧମକ, ବିଧାୟକଙ୍କ ଦବଙ୍ଗିରି ଭିଜୁଆଲ ହେଲା ଭାଇରାଲ। ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ, ଜୁନ 20 ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ, ଜୁଲାଇ 24 ହେବ ପାଠପଢ଼ା। ରଛ ପରେ ରାଜ୍ୟରେ ହେବ ମୌସୁମୀ ବର୍ଷା, 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ସେପଟେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ଖରାର ପ୍ରକୋପ। ସମ୍ବଲପୁରରେ ଶୀତଳ ଷଷ୍ଠୀର ଧୁମ୍, ସରିଲା ପତର ପେଣ୍ଡି, ଆଜି ଝାଡ଼ୁଆପଡ଼ାରେ ଦେବ ନିମନ୍ତ୍ରଣ, ସାତରେ ଶିବ ପାର୍ବତୀ ବିବାହ। ଏବଂ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଉଦ୍ଘାଟନୀ ମ୍ୟାଚ୍ରେ ସାଉଥ୍ ଆଫ୍ରିକାକୁ ମାତ୍ ଦେଲା ଆମେରିକା। ସନ୍ଧ୍ୟାରେ ଭାରତ ରୁଷିଆ ମଧ୍ୟରେ ମୁକାବିଲା।